ଜୟ ଜଗନ୍ନାଥ ଗାଇସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବିନା ଚୁଲିରେ ପ୍ରସ୍ତୁତ ଢାବା ଷ୍ଟାଇଲ୍ ଚିକେନ୍ ପତ୍ରପୋଡ଼ା। ଆପଣ ଏହି ପ୍ରୋସେସ୍ରେ ଏବଂ ଏହିସବୁ ଇନଗ୍ରିଡ଼ିଏଣ୍ଟରେ ବନାନ୍ତୁ, ଦେଖିବେ ଢାବା ଷ୍ଟାଇଲ୍ଠୁ ବି ଚିକେନ୍ ପତ୍ରପୋଡ଼ା ଆହୁରି ଅଧିକା ଟେଷ୍ଟି ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଶୀଘ୍ର ଯୋଡ଼ି ରହିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଦେଖିବା। ମୁଁ ଏଥିରେ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି ଏବଂ ଗୋଟେ ଠିପିରେ ମୁଁ ଭିନେଗାର ନେଇଛି, ସମାନ ସେଇ ଠିପିରେ ମୁଁ 2 ଠିପି ପାଣି ନେଇଛି ଏବଂ ଆକୁ ଭଲସେ ଆଡ଼୍ କରି ମୁଁ ଚିକେନ୍ରେ ମ୍ୟାରିନେଟ୍ କରିନେବି ଏବଂ ଚିକେନ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦେଇ ମୁଁ ଆକୁ ଭଲ ଭାବରେ ଘୋଡ଼େଇ ରଖିନେବି। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଚିକେନ୍କୁ ଲିଡ୍ ଖୋଲି ନେଇଛି ଏବଂ ଦେଖନ୍ତୁ ଏଥିରେ କେତେ ପାଣି ବାହାରିଛି। ମୁଁ ଏ ପାଣିକୁ ଭଲସେ ଗଡ଼େଇ ନେବି ଏବଂ ଏଠି ମୁଁ ମସଲା ପାଇଁ କଞ୍ଚା ଲଙ୍କା, ରସୁଣ, ସୋରିଷ, ଜିରା ଏବଂ ଧଣିଆ ପତ୍ର ନେଇଯାଇଛି। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ନେଇଛି ଏବଂ ଗୋଟେ ବଡ଼ ଚାମଚ ଜିରା ନେଇଛି ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରି ଏ ମସଲାକୁ ଆମେ ଚିକେନରେ ଏବେ ଗୋଳେଇ ନେବା ଏବଂ ମୁଁ କିଛି କଟା ପିଆଜ, ମାନେ 2ଟା ପିଆଜ ମୁଁ କଟ୍ କରିକି ଏମିତି ରଖିଥିଲି ଏବଂ 2ଟା ଟମାଟୋ ନେଇଛି ଏବଂ କଞ୍ଚା ଲଙ୍କା 2ରୁ 3 ପିସ୍ ଏବଂ ଏଥିରେ ମୁଁ ଲୁଣ ଦେଇଛି। ଦେଖନ୍ତୁ, ଛୋଟ ଚାମଚରେ, ଗୋଟେ ଛୋଟ ଚାମଚରେ ମୁଁ 3 ଚାମଚ ଲୁଣ ଦେଇଛି, 2 ଚାମଚ ହଳଦୀ ଗୁଣ୍ଡ ଦେଇଛି ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଏବଂ କିଛି ଧଣିଆ ପତ୍ର କାଟିକି ମୁଁ ଏଥିରେ ନେଇଯାଇଛି। ଆମେ ଏଇ ମସଲା ସବୁ ମିଶାଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ମୁଁ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଆଡ଼୍ କଲି ଭିନେଗାର, ଯଦି ଭିନେଗାର ନଥିବ ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାଇବେ। ଯଦି ଭଲ ବି ଲାଗୁନି, ତାହେଲେ ମଧ୍ୟ ଆପଣ ଆପଣଙ୍କର ମତାମତ ଜଣାଇ ପାରିବେ। ଆମେ ଏଠାରେ ଭଲସେ ଆକୁ ମ୍ୟାରିନେଟ୍ କରିନେଇଛେ। ମ୍ୟାରିନେଟ୍ କରିକି ଆକୁ 10ରୁ 15 ମିନିଟ୍ ଆମେ ଲିଡ୍ ଦେଇକି ରଖିନେବା। ମୁଁ ଆକ୍ଚୁଆଲି ଗରମ ମସଲା ପାଉଡ଼ର ବି ଏଥିରେ ଆଡ଼୍ କରିଛି, ମୁଁ ଭୁଲି ଯାଇଥିଲି, ପଛରେ ମୁଁ ଆକୁ ଆଡ଼୍ କରିନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି ଏବଂ ଗୋଟେ ନନ୍ଷ୍ଟିକ୍ କରେଇ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନନ୍ଷ୍ଟିକ୍ କରେଇ ନେଇଛି ଏବଂ ଏଥିରେ 3 ସ୍ପୁନ୍ ଭଳିଆ ମୁଁ ଅଏଲ୍ ନେଇଛି, ମଷ୍ଟର୍ଡ଼ ଅଏଲ୍। ଦେଖନ୍ତୁ, ଏ କେତେ କମ୍ ଅଏଲ୍ରେ ଏହା ପ୍ରସ୍ତୁତ ହେଉଛି। ମୁଁ ଏହାକୁ କରେଇ ଏଥିପାଇଁ ନେଲି କି ଏହାର ପାଣି, ଚିକେନରୁ ପାଣି ବାହାରିବ, ଯେଉଁଟାକି ଯଦି ମୁଁ ପତ୍ରପୋଡ଼ା ସେମିତି କରିଥାନ୍ତି ବହୁତ ଲେଙ୍ଗଦି ପ୍ରୋସେସ୍ ହେଇଥାନ୍ତା। ସେଥିପାଇଁ ଆମେ ପ୍ରଥମେ ଚିକେନର ପାଣି ଏଥିରେ ମାରି ନେବା। ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏଥିରେ ଢାଳି ନେଇଛି ଏବଂ ଏହାକୁ ଲିଡ୍ ଦେଇକି କିଛି ସମୟ ପାଇଁ, କିଛି ସମୟ ମିନ୍ସ 5ରୁ 10 ମିନିଟ୍ ମୁଁ ଏହାକୁ ଭଲସେ ଲିଡ୍ ଦେଇକି ହାଇ ଫ୍ଲେମ୍ରେ ତାକୁ ବସେଇ ନେବା। ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଲାଣି। ଏ ପାଣି ଆମର ଟିକେ କମିଗଲେ ଆମେ ପତ୍ରପୋଡ଼ା ବସେଇବା। ଏଇଠି ପାଣି ଆମର ସବୁ ମରିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ପତ୍ରପୋଡ଼ା ପାଇଁ ଆମେ ରେଡ଼ି କରିନେବା। ଚାଲନ୍ତୁ ଦେଖିବା କେମିତି ମୁଁ ପତ୍ରପୋଡ଼ା ପାଇଁ ରେଡ଼ି କରୁଛି। ମୁଁ ଷ୍ଟିଲ୍ରେ ଏମିତି ଗୋଟେ ବାସନ ନେଇଛି। ଆପଣ ଚାହିଁଲେ ଆଲୁମିନିୟମରେ ବି ନେଇପାରିବେ। ମାଟିର ଯଦି କିଛି ହାଣ୍ଡି ସେମିତି ଥିବ, ସେଥିରେ ମଧ୍ୟ ଆପଣ ନେଇପାରିବେ। ମୁଁ କଦଳୀ ପତ୍ର ଏଥିରେ ଭଲ ଭାବରେ ଦେଇ ନେଇଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଥିବ ତ ଦେଇଦେବେ, ନହେଲେ ଶାଳପତ୍ର ବି ଦେଲେ ଆହୁରି ଭଲ। ଦେଇ ଭଲସେ ଚିକେନ୍ ଯେଉଁ ଆମର ହେଇଥିବ ତାକୁ ଏଥିରେ ଆମେ ଭଲ ଭାବରେ ଦେଇଦେବା ଏବଂ ଭଲସେ ଦେଇ ନେଇ କଦଳୀ ପତ୍ରକୁ ଭଲରେ ବନ୍ଦ କରିନେବା, ତା'ର ମୁହଁକୁ ଭଲସେ ବନ୍ଦ କରିନେବା। ଆପଣ ଆକୁ ଏଇ ପ୍ରୋସେସ୍ରେ ହିଁ କରିବେ। ସମାନ ଏଇ ପ୍ରୋସେସ୍ରେ ଆପଣ ବନେଇଲେ ଆପଣ ନିଶ୍ଚୟ ଦେଖିବେ ଏ ଢାବାଠୁ ବି ବହୁତ ଟେଷ୍ଟି ଲାଗୁଛି। ଏଇଠି ଆମର ପତ୍ରପୋଡ଼ା ପାଇଁ ରେଡ଼ି ହେଇସାରିଛି। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଆକୁ ଲୋ ଫ୍ଲେମ୍ରେ ବସେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ୟାକୁ ଲୋ ଫ୍ଲେମ୍ କରିନେଇଛି ଏବଂ ଆକୁ 20ରୁ 25 ମିନିଟ୍ ଆମେ ଏବେ ବସେଇ ନେବା। ଗୋଟେ ଲିଡ଼୍ ଦେଇଛି ଏବଂ ଯେମିତି ତା'ର ଏୟାର ବାହାରକୁ ନ ବାହାରିବ, ସେମିତି ଆକୁ ଲିଡ଼୍କୁ ଭଲସେ ପ୍ରେସ୍ କରିକି ନେଇଯିବେ। ଯଦି ଭଲସେ ପ୍ରେସ୍ ହେଉନଥିବ, ତାହେଲେ କିଛି ଗୋଟେ ହେଭି ଜିନିଷ ଆ ଉପରେ ଥୋଇଦେବେ। ଦେଇକି ଆକୁ 20ରୁ 25 ମିନିଟ୍ ଆପଣ ବସେଇ ନେବେ, ଲୋ ଫ୍ଲେମ୍ରେ ହିଁ ବସେଇବେ। ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିବା ପାଇଁ ମଝିରେ ମଝିରେ ଲିଡ୍ ଖୋଲିକି ଦେଖୁଥିଲି, ତାକି ଭିଡ଼ିଓ ବନାଉଥିଲି ସେଥିପାଇଁ ଦେଖୁଥିଲି। ନହେଲେ ଆପଣ 20ରୁ 25 ମିନିଟ୍ ଏମିତି ତାକୁ ସିମ୍ରେ, ମାନେ ଲୋ ଫ୍ଲେମ୍ କରିକି ଛାଡ଼ିଦେବେ। ମୁଁ ଭିଡ଼ିଓ ବନାଉଥିଲି, ଆପଣଙ୍କୁ ଦେଖିବା ପାଇଁ ମୁଁ ଆକ୍ଚୁଆଲି ମଝିରେ ଏମିତି ଖୋଲିଥିଲି। ଏମିତି ଦେଖିବେ, ଯେତେବେଳେ ପତ୍ର ତକ ପୋଡ଼ି ହେଇ ଆସିବ ଉପର ପର୍ଯ୍ୟନ୍ତ, ପୁରା ତା'ର କଲର୍ ଚେଞ୍ଜ ହେଇଯିବ। ଏବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସୁଛି ତା'ର। ପୁରା ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ତାହେଲେ ଜାଣିବେ ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଚିକେନ୍ ଆମର ଭଲସେ ହେଇଗଲାଣି। ଉପର ପର୍ଯ୍ୟନ୍ତ ପତ୍ର ତା'ର ପୋଡ଼ି ହେଇକି ପୁରା କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆମେ ଗ୍ୟାସ୍ ବନ୍ଦ କରିକି ମୁଁ ଏବେ ନେଇଯାଇଛି ଗୋଟେ ପତ୍ରରେ, ମୁଁ ତାକୁ ଢାଳି ନେଇଛି। ବହୁତ ଗରମ ଅଛି, ଆପଣ ଚାହିଁଲେ ତାକୁ ଥଣ୍ଡା କରିକିନା ଢାଳିବେ, କିଛି ନାହିଁ। ମୁଁ ଆକୁ ଗରମରେ ଏମିତି ଢାଳି ନେଇଛି ଆଉ ଉପର ପତ୍ର ତକ ଭଲ ଭାବରେ ଖୋଲି ନେଇଛି। ଏବଂ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖା ହେଉଛି ଏବଂ ତା ଭିତର ଭଲ ଭାବରେ ସିଝି ଯାଇଛି ମଧ୍ୟ। ଆପଣ ଦେଖି ନିଅନ୍ତୁ, ମୁଁ ଏଥିରେ ଦେଖେଇଛି ଗୋଟେରେ, ଭଲ ଭାବରେ ସିଝି ଯାଇଛି। କିଛି ପିଆଜ ଆଉ କଞ୍ଚା ଲଙ୍କା ନେଇ ମୁଁ ଆକୁ ଭଲ ଭାବରେ ସଜେଇ ନେଇଛି। ଆପଣଙ୍କୁ ଯଦି ସତରେ ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ।